ବିଦ୍ୟାଳୟରେ ଗଢ଼ା ହୁଏ ଶିଶୁଙ୍କ ଭବିଷ୍ୟତ ଆଉ ସ୍ୱପ୍ନକୁ ଦିଆଯାଏ ରୂପ। ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷାର ସୁବ୍ୟବସ୍ଥା ପାଇଁ କୋଟି କୋଟି ଟଙ୍କା ବ୍ୟୟ କରନ୍ତି। ହେଲେ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଦୁର୍ଗମ ଅଞ୍ଚଳରେ କିଭଳି ରହିଛି ସ୍ଥିତି ପରଖିବା ପାଇଁ ଅର୍ଗସ୍ ଟିମ୍ ପହଞ୍ଚିଥିଲା ଗଜପତି ଗଞ୍ଜାମ ସୀମାନ୍ତବର୍ତ୍ତୀ ମୋହନା ବ୍ଲକ ଜରଉ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗୋଟିଏ ପଟେ ରାଜ୍ୟ ସରକାର 5T ଯୋଜନା ମାଧ୍ୟମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରି ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ବ୍ୟବସ୍ଥା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେବେ ଆସନ୍ତୁ ବୁଲିଯିବା ଏହି ଜରଉ ବିଦ୍ୟାଳୟ ଏବଂ ଏଠାର ଶିକ୍ଷାର ବ୍ୟବସ୍ଥା କିଭଳି ରହିଛି ଦେଖିବା। 1968 ମସିହାରେ ପ୍ରତିଷ୍ଠିତ ହେଉଥିବା ଜରଉ ଗାଁର ଏହି ସରକାରୀ ବିଦ୍ୟାଳୟ, ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ା ହେଉଛି। ପଢ଼ା ହେଉଛି କିନ୍ତୁ ବାରଣ୍ଡାରେ, କାରଣ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 140 ଜଣ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରୁଥିଲେ ମଧ୍ୟ ପିଲାଙ୍କ ପାଠପଢ଼ା ପାଇଁ ଅଛି ମାତ୍ର 3 କୋଠରୀ, ଯାହାଫଳରେ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଭିନ୍ନ ଭିନ୍ନ ଭାବେ 3 କୋଠରୀରେ ପଢ଼ାଯାଏ ପାଠ। ସେଥିମଧ୍ୟରୁ ହିଁ ଗୋଟିଏ ଶ୍ରେଣୀଗୃହକୁ ମଝିରେ କିଛି ଆଲମାରୀ ରଖି ଗୋଟିଏ କୋଠରୀକୁ 2 ଭାଗ କରି ସେଥିରେ ଏବଂ ବାରଣ୍ଡାରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଯାଏ। ବିଦ୍ୟାଳୟ ପରିସରରେ ପୁରୁଣା ଶୌଚାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ପିଲାଙ୍କ ପାଠ ପଢ଼ା ପାଇଁ କୋଠରୀଟିଏ ତ ନାହିଁ। ଆମ ସ୍କୁଲରେ ଖାଣ୍ଟି 3 ଗୃହ ଅଛି, ଆଉ ସେଇଠି ଷଷ୍ଠରୁ ଅଷ୍ଟମ ବସୁଛି, ଆଉ ପଦାରେ ବାରଣ୍ଡାରେ ପ୍ରଥମରୁ ପଞ୍ଚମ ବସୁଛନ୍ତି। 1-8 ବସିବା ପାଇଁ ଜାଗା ନାହିଁ, ପିଣ୍ଡାରେ ବସୁଛନ୍ତି। 1-5 ଆଉ 3 କ୍ଲାସ୍ ହେବ, ସେଇଠି ଅଷ୍ଟମ ଷଷ୍ଠ ସପ୍ତମ ବସୁଛନ୍ତି। ଆମର ସ୍କୁଲରେ ବାଉଣ୍ଡ୍ରି ନାହିଁ, ଶୌଚାଳୟ ବି ନାହିଁ। ବର୍ଷା ସମୟରେ ଆମର ସ୍କୁଲରୁ ଉପରୁ ପାଣି ଲିକ୍ ହେଉଛି, ଆମ ପାଠପଢ଼ା ବନ୍ଦ ହୋଇଯାଉଛି। ବିଦ୍ୟାଳୟରେ ରୋଷେଇ ଘର ରହିଛି, ହେଲେ ଅପରିଷ୍କାର ଓ ଜରାଜୀର୍ଣ୍ଣ ଅବସ୍ଥାରେ। କେତେବେଳେ ଯେ ଦୁର୍ଘଟଣା ଘଟି ଜୀବନ ଚାଲିଯିବ ସେହି ଆଶଙ୍କା ମଧ୍ୟରେ ରୋଷେଇ କରୁଥିବା ବେଳେ ପାନୀୟ ଜଳର ଅସୁବିଧା ମଧ୍ୟ ଥିବାରୁ ନଳକୂପର ଗୋଳିଆ ପାଣିରେ ରୋଷେଇ ହେଉଥିବା କହିଛନ୍ତି ରୋଷେଇ କରୁଥିବା ମାଉସୀ। ବିଦ୍ୟାଳୟରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ଅଛନ୍ତି, ହେଲେ ଦୈନନ୍ଦିନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନଥିବା କହିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଅବ୍ୟବସ୍ଥାର ସୁଧାର ଆଣିବା ପାଇଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଛି, ହେଲେ କୌଣସି ସୁଫଳ ମିଳିନଥିବା କହିଛନ୍ତି ପ୍ରଧାନ ଶିକ୍ଷକ ଶ୍ରୀ ନାୟକ। ଦେଖନ୍ତୁ ଘରଟା ତ ଇଏ ହେଇକି ରହିଛି, କେତେବେଳେ ମାଡ଼ି ବହିବ ଠିକ ଠିକ ନା ନାହିଁ, ପାଣି ତ ଅସୁବିଧା, ଆଉ ସବୁ ତ ବାଉଣ୍ଡ୍ରି ତ ନାହିଁ, ଆଉ କ'ଣ ଅସୁବିଧା, ସବୁ ତ ଅସୁବିଧା ଅଛି, ଆଉ କେଉଁ ଅସୁବିଧା କହିବୁ ଆମେ। ଏଇଠି ଆକ୍ଚୁଆଲି କେତେ ଜଣ ଟିଚର ରହୁଛନ୍ତି? ଏଇଠି 5 ଜଣ। ତ ଆଜି ମାତ୍ର 2 ଜଣ ଅଛନ୍ତି? ହଁ। ଆଜି କେମିତି 1-8 ପର୍ଯ୍ୟନ୍ତ ପିଲା ଯାଏ କେମିତି ଆଉ ପାଠ ପଢ଼େଇଲା, କେମିତି ପାଠ ପଢ଼ିଲ ତମେ? ଆଜି ପଢ଼ା ହେଇନି କହୁଛି ସେମାନଙ୍କୁ, ଜଣେ ହେଡ଼ମାଷ୍ଟର ହିସାବରେ ସେମାନଙ୍କୁ କହୁଛି, ଆଉ ସ୍କୁଲକୁ ଯେମିତି ଟାଇମରେ ଆସନ୍ତୁ ଆଉ ରେଗୁଲାର ଆସନ୍ତୁ, କାହିଁକି 140 ପିଲା ସଂଖ୍ୟା ଅଧିକ, ମୁଁ CRCକୁ ଏକଥା ଜଣିଛି କେତେ ଥର। କିନ୍ତୁ CRC କ'ଣ କରୁଛନ୍ତି? CRC ଜଣିଛି, CRC ହଁ ଏ ଉପରେ କିଛି ମୁଁ ଚିନ୍ତା କରିବି କହିବି କହିଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ରାଜ୍ୟ ସରକାରଙ୍କର ଦୁର୍ଗମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଏଇ ବିଦ୍ୟାଳୟରେ ନା ଅଛି ପାନୀୟ ଜଳର ସୁବିଧା, ନା ଶୌଚାଳୟର ବ୍ୟବସ୍ଥା, ନା ଅଛି ସମାନ ଶ୍ରେଣୀକୁ ସମାନ କୋଠରୀ। ଏଭଳି ଅବ୍ୟବସ୍ଥା ଭିତରେ ଏହି ବିଦ୍ୟାଳୟ ଥିବାବେଳେ ଏଠାରେ ଶିକ୍ଷକ ମଧ୍ୟ ଦୈନିକ ଆସୁନଥିବା ଛାତ୍ରଛାତ୍ରୀଙ୍କମାନଙ୍କ ଠାରୁ ଯାହା ଖବର ପାଇଲୁ, ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ହୁଅନ୍ତୁ ବା ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ବଡ଼ ବଡ଼ ନେତା ଓ ମନ୍ତ୍ରୀ ଏହି ବିଦ୍ୟାଳୟ ପ୍ରତି କେବେ ଦୃଷ୍ଟି ଦେବେ ଏବଂ ଏହି ବିଦ୍ୟାଳୟର ସୁଧାର ଆଣିବେ, ତାକୁ ଏବେ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନ, ଅର୍ଗସ୍ ନ୍ୟୁଜ୍।